ମାଟି ମନେ ପଡ଼େ
माटू को डाके ले माँ माँ माटिया जी ठाकुर थारी डाके आओ तो पड़ो कुआ आओ मत पड़ो कुआ आओ मत पड़ो कुआ धन्यवाद समस्त तो जो ओडिसा का संस्कृति और यहाँ की हो जहाँ ओडिया भाषा और साहित्य और अस्मिता सहित जड़ित आमर मुख्य उद्देश्य होची ओडिसा की संस्कृति को लोकलोचन को आनिबा एवं जनमानस में यह प्रतिफलित कराए ओडिया विभाग द्वारा आयोजित पाठ्यचक्रटी सर्वप्रथम विषय वस्तु की होची श्री जगन्नाथ संस्कृति जगन्नाथ जगन्नाथ समग्र विश्व आराध्य देवता जे कि नीलकंठर माधवी लीला करचंती सेई लीलामय कालिया शांत 130 कोटि ओडियांकर मौलमणि प्राणवाधार जनंग पई प्रत्येक ओडियावासींकर प्राण नाचंती पुलकित होई जाय सेई विश्व ज्ञानी श्रीक्षेत्र मणिक संस्कृति कोनी सानो भोगवनी संस्कृता मलिक प्रस्तुत करचंती एक निबंध एवं एही निबंध आधारे प्रस्तुत करचंती प्रतीकात्मक अभिनय आमर सान भाई बहुत उत्तराधिकारी सूत्र रे
जगन्नाथ संस्कृति वसुधैव कुटुंबकम्।
सस्मिता मल्लिक जगन्नाथ संस्कृति संपर्क एक चिंतनमूलक विश्लेषण कर प्रथम कहीदेक चाहे संस्कृति सिंह द्वार भीतर को जीवा पूर्व जोताटा काढ़ीद बेसिक डिफरेंस संस्कृति एवं परंपरा मो गोटे छात्र को प्रश्न कल तुम्हारा कौन पाठ पढ़ा कौन पढ़ी आज से कहले इंग्लीश सर आम पढ़े कल्चरल हेरिटेज मुझे कहली कल्चर शब्द अर्थ कम सी टे आगमना कहला सर आपके कहीदु मुझे कल्चर मुझे सर ओडिया हूँ संस्कृति पुणी पचार संस्कृति अर्थ कम मुझे बुझेदेली आम नहीं पर्व आम लोककला लोक संस्कृति एमती के भाविली पाटा बुझे पचारि अच्छा कहल बाबा मु पाटी तत्मा उत्तर दूसरी सर आप अपसंस्कृति मोर कह तात्पर्य आज संस्कृति अपसंस्कृति बारंबार चाव प्रभाव कर आज उत्तर पीढ़ीर छात्र छात्री माने युवक माने देखि पिलाए पोशाक को देखिए मुझे संपर्क आसिक ना बोध हुए किद जो आप वस्त्र परिधान कर तेणु अवस्था आम संस्कृति आज पहुंची तेरे से प्रश्न को जी ना ओडिया एक सृष्टि प्राण जाति आम गाँ मटी महकुमा भितर पहाड़ घेरा अगम्य वन पथरे सृष्टि प्राणकार विविध संकेत विद्यमान तुम मैंने जानी ओडिया पल्लीपद्र तुंड सुविधा कविता से कविता कथा प्रबाद प्रवचन आपणार वक्तव्य को प्रकाश करे पुष्प तुंड सुविधा अलिखित कवितार उच्चारण खरे खरे हसी उठे छुट्टी मुरुजर चौतरा राजार आज्ञा गड़ा हुए कला पहाड़ तले भूं शोभा पाए गेरु रंग बोला छाटी माटी कुड़िया चित्र विचित्र केते दियो देवता तेरे इति निर्दोष थाउ थाउ आम कौन कही ओडिया जाति गोटे संस्कृति प्रिय जाति नुहे बोली ओडिया जाति गोटे संस्कृति प्रिय जाति गोटे सृष्टि प्राण जाति हाँ आम भाषा साहित्य हेउची सृष्टि बा सर्जनार एक व्यापार मात्र संस्कृति हेउची अंतर्मुखी चेतनार शिलाले जीवन एक संस्कृति घेनाघेनी भाव परस्पर मध्य मधुर संपर्क एवं अंतरंगता बंधन हो जीवन को सुंदर शुंखलित जीवन जदि विशृंखलित हो जाए असहीन हो जाए मर्यादाहीन हो जाए परंपरा को दूरे जाए से समाज लोक निज चलिए विश्वास सहित पालन करता गुड को संस्कृति कह जाए पाइक कथा गुड
ଗୁଡିକ ଦି ବାହାରିବ ସେଇଟା କଣ ଗୋଟିଏ ବାହ୍ୟକ ଲୋକ ମୁଖରେ ଆଉ ଗୋଟିଏ ଲିଖିତ ସେ କଣ ଗୋଟିଏ ହେଉଛି ୟୁଜାଲି ଟ୍ରାନ୍ସକ୍ରିପ୍ଟେଡ ଆଉ ଗୋଟିଏ ହେଉଛି ଡେମୋନ୍ଷ୍ଟ୍ରେସନ ମୌଖିକ ସ୍ତରରେ ସେଟା କଣ ଲୋକଗୀତ କହିପାର ଲୋକ କଥା କହିପାର ଢକଢମାରି କହିପାର ପ୍ରବାଦ ପ୍ରବଚନ କରିପାର ପ୍ରଦର୍ଶନ କର୍ମରେ କଣ ଡେମୋନ୍ଷ୍ଟ୍ରେସନ ହସ୍ତଶିଳ୍ପୀକୁ ଦେଖିବାକୁ ନେଇପାର ବିଲରେ କଟାଳି ପକାଇବାକୁ କହିପାର ଝୋଟି ଦେବା କହିପାର ଚିତ୍ର ଆଙ୍କିବା କହିପାର ଅଭିନୟ କରିବା ମଧ୍ୟ କହିପାର ପରମ୍ପରା ହେଉଛି ସମୟହୀନ ଏକ ଅଧିକ ତେଣୁ ଶାଶ୍ୱତ ଅଭିମନ୍ୟୁ ସାମନ୍ତ ସିଂହା ପରମ୍ପରା ସତ୍ତ୍ୱକୁ ପ୍ରଶସ୍ତ ନିତ୍ୟ କାଳବାଜି ଅନ୍ତର୍ଦୃଷ୍ଟି ବିଚାର କରିଛନ୍ତି ସେ କହୁଛନ୍ତି ଦିବ୍ୟ ଅଦିବ୍ୟ ଭାଷାରେ ବାଦ ହେବ ସେ ତଦ ହେବ ସେଠି ଦେଖ ମହାଜନ ମାର୍ଗ ପରମ୍ପରା ବିଧି ଦେଖ ମହାଜନ ମାର୍ଗ ପରମ୍ପରା ବିଧି ନୀଳକଣ୍ଠ ଦାସ କହୁଛନ୍ତି ସମାଜ ପ୍ରକାଶିତ ମିଳନ ହେଉଛି ସାହିତ୍ୟ ମାତ୍ର ସମାଜ ବିକାଶ ଚଳଣି ଧାରା ହେଉଛି ସଂସ୍କୃତି ଆମ ସଂସ୍କୃତି ଆମ ପରିଚୟ କୌଣସି ରାଷ୍ଟ୍ରର ପରିଚୟ ହିଁ ତାର ସଂସ୍କୃତି ଆମର ଜାତୀୟ ଦେବତା ଯେମିତି ସେମିତି ଆମ ସାହିତ୍ୟ ଆଉ ସଂସ୍କୃତି ଏଠି ଦାସିଆ ବାଉଳି ଆଉ ସାଲବେଗଙ୍କ ଆତ୍ମା ଭିତରେ ସେଭଳି କିଛି ପ୍ରଭେଦ ନାହିଁ ସେମାନେ ଗୋଟିଏ ବୃନ୍ଦରେ ଦୁଇଟି ସୁନା ବୃନ୍ଦ ସାହିତ୍ୟ ହେଉଛି ଆମର ଗର୍ଭବୃନ୍ଦ ଯେଉଁଠାରେ ଅବସ୍ଥାପିତ ଆମ ଚିନ୍ତା ଓ ଚେତନା ସାଂସ୍କୃତିକ ସଂସ୍କୃତିର ପୁଞ୍ଚାଣ ଅଂଶ ସମାଜର ସମାଜ ଯଦି ଶରୀର ହୁଏ ସଂସ୍କୃତି ହେବ ଆମର ଆତ୍ମା ସମାଜ ବୃକ୍ଷ ହେଲେ ସଂସ୍କୃତି ହେବ ମାଟି ଭିତରେ ପଶିଥିବା ଚେର ନୀତି ନୈତିକତା ଆଦର୍ଶବୋଧ ସହିଷ୍ଣୁ ଭାବ ସହଯୋଗ ଅନୁଭୂତି ହେଉଛି ମଣିଷ ହୃଦୟ ଏକ ସ୍ୱର୍ଗୀୟ ଗୁଣ ମାତ୍ର ସେ ସବୁ ଆଜିକାଲି ଆଭିଧାନିକ ଶବ୍ଦ ହୋଇ ରହିଯାଇଛି କାର୍ଯ୍ୟକାରୀ ସୂଚୀରେ ବର୍ତ୍ତମାନ ଏକ ଶୂନ୍ୟତା ଆମେ ଅନୁଭବ କରୁଛୁ ଶତାଧିକ ପିଲାମାନେ ଆମେ ଗଣନାଥଙ୍କୁ କେମିତି ସଜଉଛୁ ରେ କିଏ ମୁଗରେ କରୁଛି କିଏ ଧାନରେ କରୁଛି କିଏ ଆଖୁରେ କରୁଛି କିଏ ଲଙ୍କାରେ କରୁଛି ସେତିକି ନୁହେଁ ସଜେଇ ସାରିଲା ପରେ ହାତରେ ଆମେ ତାକୁ ଘୁରେଇ ଦେଉଛୁ ଗୋଟେ କ୍ରିକେଟ ବ୍ୟାଟ୍ ଏ ଆମ ସଂସ୍କୃତିରେ ଆସିବାକୁ ପହଞ୍ଚି ବାଦ୍ୟ ମା ଦୁର୍ଗା ଏମାନଙ୍କୁ ଆମେ ଛିନ୍ନ ବସ୍ତ୍ର ପିନ୍ଧେଇ ଦଉଛୁ ଏବଂ ପୂଜା ମଣ୍ଡପରେ ଆମେ ଯେଉଁଭଳି ଭାବରେ ଡିସ୍କୋ ଡ୍ୟାନ୍ସ କରୁଛୁ ମାଙ୍କୁ ଆଗରେ କରୁଛୁ ଏ ସଂସ୍କୃତିର ଅବକ୍ଷିଣ୍ୟତା କଣ କୁହାଯାଇପାରେ ପିଲାମାନେ ମାକ୍ସ ମିଲର କହିଥିଲେ ଆଇ ୱାଣ୍ଟ ଟୁ ଲୁକ୍ ଓଭର୍ ଦି ହୋଲ୍ ୱାର୍ଲ୍ଡ ଟୁ ଫାଇଣ୍ଡ ଆଉଟ୍ ଦ କଣ୍ଟ୍ରି ମୋଷ୍ଟ ରିଚ୍ ଏଣ୍ଡୋଇଡ୍ ୱିଥ୍ ଅଲ୍ ଦ ୱେଲ୍ଥ ପାୱାର ଆଣ୍ଡ ବ୍ୟୁଟି ଦ ନେଚର ଆଣ୍ଡ ବେଷ୍ଟର୍ ଇନ୍ ସମ୍ ପାର୍ଟସ୍ ଏ ଭେରି ପାରାଡାଇଜ୍ ସମ୍ ପାର୍ଟସ୍ ଆର୍ ଭେରି ପାରାଡାଇଜ୍ ଅନ୍ ଆର୍ଥ ଆଇ ପଏଣ୍ଟ ଟୁ ଇଣ୍ଡିଆ ଯଦି ବିଶ୍ୱରେ ପ୍ରକୃତି କୌଣସି ଦେଶକୁ ଶ୍ରେଷ୍ଠ କରି ଗଢ଼ି ତୋଳିଥାଏ ତାହା ହେଉଛି ଆମର ଭାରତବର୍ଷ ତେବେ ଏଭଳି ସମୃଦ୍ଧି ଦେଶ ଆମ ସଂସ୍କୃତି ଆମ ପରମ୍ପରା ଆଜି ସଙ୍କଟରେ ପଡ଼ିଛି ହଜାର ହଜାର ବର୍ଷରୁ ଭାରତୀୟ ସଂସ୍କୃତି ସମଗ୍ର ବିଶ୍ୱରେ ତାର ଶ୍ରେଷ୍ଠତା ପ୍ରମାଣିତ କରିଆସିଛି କେମିତି ଅତିଥି ଦେବ ଭବ ଆମ ସଂସ୍କୃତିର ମୂଳ ମୂଳ ଆତ୍ମା ବସୁଦେବ କୁଟୁମ୍ବ
ପୂର୍ବକ ଆମ ଚିନ୍ତନର ଶ୍ରେଷ୍ଠତମ ଉପସର୍ଗ। ଅନେକତା ଭିତରେ ଏକତା ଆମ ସାଂସ୍କୃତିକ ଚେତନାର ଶ୍ରେଷ୍ଠ ସ୍ୱରୂପ। ହୋଲି, ଦୀପାବଳି, ଇଦ୍, ରମଜାନ ଦିନ ଥିଲା ମୋ ପିଲାବେଳେ ମୁଁ ଦେଖିଛି ମୁସଲମାନ ପିଲାମାନେ ବାଣ ଫୁଟାନ୍ତି, ଆମେ ତାଙ୍କୁ ଇଦ୍ ମୁବାରକ ବୋଲି କହୁଛୁ। ଏଇ ଥିଲା ଆମ ସଂସ୍କୃତି, ଏଇ ଥିଲା ଆମ ପରିଚୟ। କିନ୍ତୁ ଆଜି ତାହା ଯେମିତି ଗୋଟେ ଭାଙ୍ଗି ଭାଙ୍ଗି ଯାଉଛି, ସ୍ୱପ୍ନ ବିଳମ୍ବିତ ହେଇଯାଉଛି। ତେଣୁ ଆଜି ଚିନ୍ତନର ବିଷୟ ଆସିଛି ପିଲାମାନେ, ଆଜି ମୁଁ ତା ଆହ୍ୱାନ ଦେବି। ଜଣଙ୍କୁ ପଚାରିଲି, ଜଣେ ପ୍ରଫେସର ପଚାରିଲି, ଇତିହାସ ପ୍ରଫେସର, ମୁଁ କହିଲି ଜିରୋର ଆବିଷ୍କାର କିଏ କରିଛି, ଯଦି ଆର୍ଯ୍ୟଭଟ୍ଟ ତ ଏବେକାର ଘଟଣା, 5000 ବର୍ଷ ପୂର୍ବରୁ ନାରାୟଣ ସୁନାୟନା ଥିଲେ 11 ଲକ୍ଷ ନାରାୟଣ, ପାଣ୍ଡବ ମାନଙ୍କ ସୁନା ଥିଲେ 7 ଲକ୍ଷ, ତାର ହିସାବ କେମିତି ହଉଥିଲା ଯଦି ଶୂନ ନଥିଲା? ଏ ଲକ୍ଷ ଶବ୍ଦ ଆସିଲା କେତେବେଳେ? ରାବଣଙ୍କର 10 ମୁଣ୍ଡ, 20 ହାତ, ଇଏ ସେ ଶୂନ ନଥିଲା, ତେବେ ଗଣନା ହେଲା କେମିତି? ଇତିହାସ ଟିକେ ସ୍ତମ୍ଭିତ ହେଇଗଲେ ଉତ୍ତର ଦେଇପାରନ୍ତି। ଆମର ଇତିହାସକୁ ମଧ୍ୟ, ଆମ ସଂସ୍କୃତିକୁ ମଧ୍ୟ ନୂଆ ରୂପରେ ନୂଆ ଢଙ୍ଗରେ ଲେଖିବା ଦରକାର। କାରଣ ଭାରତ ବର୍ଷ ସମଗ୍ର ବିଶ୍ୱର ଆଖି ଖୋଲି ଦେଇଛି ଏ ସଂସ୍କୃତି ସମ୍ପର୍କରେ। ଭାରତ ବର୍ଷ ଏଠି ବେଦ ଅଛି, ଏଠି ପରମ୍ପରା ଅଛି, ଶାସ୍ତ୍ର ଅଛି, କଣ ନାହିଁ ଭାରତ ବର୍ଷ? କିନ୍ତୁ ଆମମାନେ ସେଗୁଡ଼ିକୁ ପଛକି ଦେଉଛୁ, ଭାବୁଛୁ ଯାହା ଆସିଛି ପାଶ୍ଚାତ୍ୟ ସାହିତ୍ୟରୁ ଆସିଛି, ପାଶ୍ଚାତ୍ୟ ଦେଶରୁ ଆସିଛି, ଏଇଟା ଆମ ପାଇଁ ଏକ ବିଡ଼ମ୍ବନା ଦେଶ। ପିଲେ ଜାଣିଛ, ମୁଁ ଆଉ ଗୋଟିଏ ଛୋଟ କଥା କହିବି, ମୋର ବକ୍ତବ୍ୟକୁ ବିରାମ ଦେବି। କଲମ୍ବସ ନାମରେ ଶୁଣିଥିବ, କଲମ୍ବସ ଭାରତ ଆବିଷ୍କାର କରିବା ପାଇଁ ଆସୁ ଆସୁ ଆମେରିକାରେ ପହଞ୍ଚିଗଲେ। କଲମ୍ବସ ମୃତ୍ୟୁ ପର୍ଯ୍ୟନ୍ତ ଭାବିଥିଲେ ଆମେରିକାରେ ଭାରତ ଦେଖିଲେ। ଆମେରିକାର ଯୋଉ ଆଦିବାସୀ ମାନେ ଅଛନ୍ତି, ତାଙ୍କୁ ସେବା ଶୁଶ୍ରୂଷା କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ଆଦିବାସୀ ମାନଙ୍କୁ ଦଖଲ କରିବା ପାଇଁ ସେଗୁଡି ଚିଠି ଲେଖିଲେ ତାଙ୍କର ରାଜ୍ୟର, ତାଙ୍କ ଦେଶର ରାଣୀଙ୍କ ପାଖକୁ, ଯେ ତୁମେ 200 ସୈନିକ ପଠାଅ। ସୈନିକ ଆସିଲେ ଆଦିବାସୀ ମାନଙ୍କୁ ନରସଂହାର କରାଗଲା, କିନ୍ତୁ କଲମ୍ବସ ନାଁ ରହିଗଲା ଇତିହାସରେ। ଓଡ଼ିଶା କୌନ୍ଦିନ୍ୟ ଯୁବକ, 22-23 ବର୍ଷ ଯୁବକ ଜୟଯାତ୍ରା କରି କାମ୍ବୋଡ଼ିଆ ଆବିଷ୍କାର କଲା, କାମ୍ବୋଡ଼ିଆ ସହର ଆବିଷ୍କାର କରିଛି, ସେ ସମାଜ ସ୍ତର ବସେଇଛି। ତୁ ଇନ୍ ପଲିଟିକ୍ସ ୱି କ୍ୟାନ୍ ଟେଲ୍ ଲାଇ, ଇନ୍ ମେଡିସିନ୍ ୱି କ୍ୟାନ୍ ଟେଲ୍ ଲାଇ, ଲଭ୍ ଅଲ୍ସୋ, ବଟ୍ ୱି କ୍ୟାନ୍ ନଟ୍ ଲାଇ ଇନ୍ ଅର୍ କଲ୍ଚର୍, ଇନ୍ ଅର୍ ଟ୍ରାଡିସନ୍। ଭାରତବର୍ଷରେ ଉତ୍କଳ ଏକ ପୁଣ୍ୟ ଭୂମି, ଏହାର ଧୂଳିକଣରେ ମହାନାଥ ପବିତ୍ରତା ଭରି ରହିଛି। ଯୁଗ ଯୁଗର ସାଧନା ବଳରେ ଆମର ପୂର୍ବପୁରୁଷମାନେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଓଡ଼ିଶା ଏକ ପର୍ବପର୍ବାଣୀର ରାଜ୍ୟ ହୋଇଥିବାରୁ ଏହି 12 ମାସରେ 13 ପର୍ବ ପାଳନ କରାଯାଏ। ଉତ୍କଳର ପର୍ବପର୍ବାଣୀ ସାଧାରଣତଃ ଧର୍ମ ପୌରାଣିକ ଉପାଖ୍ୟାନର ଭିତ୍ତି ଉପରେ ପ୍ରତିଷ୍ଠିତ। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଧର୍ମ ସଚେତନ,
एवं विश्व प्रसिद्ध रथयात्रा। रथयात्रा पूर्व दिन यह आयोजित होता है और तीन ठाकुर को चक्ष जगी दिया जाए। तापर महाप्रभु जगन्नाथ लक्ष लक्ष भक्त को दर्शन बड़दाण आस
ଓଡ଼ିଶା କାହିଁକି ଦୁଇ ଜଣ ପଢ଼ିଗଲେ ଆମର ପେପର ସେମାନେ ଉପସ୍ଥାପନ କଲେ ଭଲ ପଢ଼ିଲେ ଦୁଇ ଜଣ ଯାକ ଝିଅ ଭଲ କରୁଛନ୍ତି ପ୍ରଥମ ଝିଅ ଅଳ୍ପ ସମୟ ଭିତରେ ସେ ଯାହା ବକ୍ତବ୍ୟ ରଖିଲେ ଯେଉଁଭଳି ଢଙ୍ଗରେ ରଖିଲେ ତାଙ୍କର ଯେଉଁ ଉପସ୍ଥାପନ ଶୈଳୀ ଲିଖନ ଶୈଳୀ ବେଶ ମୋତେ ଭଲ ଲାଗିଲା ତା ଟୋନ୍ଟା ବି ଭଲ ଥିଲା ଦ୍ୱିତୀୟ ଝିଅ ଯିଏ ପଢ଼ିଲେ ସିଏ ବି ଭଲ ପଢ଼ିଲେ କିନ୍ତୁ ତାଙ୍କୁ ଟିକେ ମାରାମ ଚମ୍ପି ହେଇଗଲେ ମନ୍ଦିର ଡିପାର୍ଟମେଣ୍ଟ ତେଣୁ ସିଏ ଟିକେ ଦବିଗଲେ ସିଏ କିନ୍ତୁ ଭଲ ବି ପଢ଼ୁଥିଲେ ବର୍ତ୍ତମାନ ମୋର କହିବା କଥା ଆମେ ଯେଉଁ ସଂସ୍କୃତି ବିଷୟରେ ଆଲୋଚନା କରୁଛୁ କେମିତି ଆସିଲା କୋଉଠୁ ଆସିଲା ସଂସ୍କୃତି କେମିତି ସୃଷ୍ଟି ହେଲା ସେ ବିଷୟରେ କେହି କିଛି କହିଲେ ନାହିଁ ଏଥିପାଇଁ କହିଲେ ନାହିଁ ଯେ ଯେହେତୁ ଓଡ଼ିଶାର ସଂସ୍କୃତି କଥା କହିଛି କିନ୍ତୁ ଟିକେ ସଂସ୍କୃତି ତ ଆମେ ଯିବା ସଂସ୍କୃତିର ଉଦୟ ପର୍ବର କଥା ଟିକେ କହିବା ସେ ସମ୍ପର୍କରେ ମୁଁ ମୋର ଅଳ୍ପ ଟିକେ କହିବି ମୁଁ ମନେ ପକେଇଦେବି ଅନର୍ସ ପିଲାମାନେ ଜାଣିଥିବେ ଆମ ଭାଷା ଓଡ଼ିଆ ଭାଷା କୋଉ ବାଟ ଦେଇକିରି ଆସିଲା ପିଲା ଟିକେ କହିପାରିବ କି ଓଡ଼ିଆ ଭାଷା କୋଉ ବାଟ ଦେଇକିରି ଆସିଲା କୋଉ ଲାଙ୍ଗୁଏଜ୍ରୁ ଆସିଲା ପ୍ଲସ୍ ଥ୍ରୀ ପ୍ଲସ୍ ଥ୍ରୀ ଛାଡ଼ିନି ପିଲାମାନଙ୍କୁ ନା ନା କୋଉ ଭାଷାରୁ ଆସିଲା କୋଉ ମୂଳ ଲାଙ୍ଗୁଏଜ୍ କ'ଣ ନା ଇଣ୍ଡୋ ୟୁରୋପିଆନ୍ ମୂଳ ଭାଷା ହେଉଛି ଇଣ୍ଡୋ ୟୁରୋପିଆନ୍ ତେଣୁ ଇଣ୍ଡୋ ୟୁରୋପିଆନ୍ ଲାଙ୍ଗୁଏଜ୍ରୁ ତମେ ସଂସ୍କୃତକୁ ଆସିଲ ସଂସ୍କୃତ ଦେଇକିରି ପ୍ରାକୃତ ତାପରେ କ'ଣ ଅପଭ୍ରଂଶ ଏଇ ଯେଉଁ ପ୍ରାକୃତ ଆଉ କେବଳ ପାଲି ପାଲି ପ୍ରାକୃତ ଅପଭ୍ରଂଶ ଦେଇକିରି ତମେ ଆସିଲ ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି ହେଲା ଏହା ଖ୍ରୀଷ୍ଟପୂର୍ବ 3500 ଭିତରେ କଥା ଖ୍ରୀଷ୍ଟପୂର୍ବ 3500 ଭିତରେ ଜାଣିଛନ୍ତି ଇଂରେଜ ଡିପାର୍ଟମେଣ୍ଟ ଅନ୍ୟ ଡିପାର୍ଟମେଣ୍ଟ କେମିତି ରିସର୍ଚ୍ଚ ହୁଏ କେମିତି କରାଯାଏ ବର୍ତ୍ତମାନ କେମିତି ବଦଳିଗଲା ଏସବୁ ଗବେଷଣା କରିବା କଥା ଆମ ସମ୍ପର୍କରେ ଥିଲା ଆମେ ରେଣ୍ଡମ୍ କରୁଥିଲେ ଏବେ ଏବେ ଯୋଉ ପାଞ୍ଚ ସାର୍ମାନେ ଜାଣିଥିବେ ନୂଆ ସାର୍ ଯୋଉ ୟଙ୍ଗ ସାର୍ମାନ ସବୁ ଆସିଲେ ସେସବୁ ପାଇକିରି ସବୁ ଜାଣିଥିବେ କେମିତି ସବୁ ବଦଳିଗଲାଣି ଢାଞ୍ଚା ତାକୁ ସବୁ ଶିଖିବ ପିଲାମାନେ ଏବେ ସତ୍ୟ ଏବଂ ସୌନ୍ଦର୍ଯ୍ୟ ଏଥିରେ ଆମେ ଆତ୍ମା ଏବଂ ପରମାତ୍ମା ଆମେ ଏଥିରେ କ'ଣ ପାଉଛେ ନା ଆମେ ଆନନ୍ଦ ପାଉଛେ ଏ ଆନନ୍ଦ ନେଇକିରି ଆମେ କ'ଣ କରୁଛେ ନା ପରମାନନ୍ଦଙ୍କ ପାଖରେ ପହଞ୍ଚୁ ଆମ ଆତ୍ମା ସତ୍ୟ ହେଉଛୁ ଆମ ଆତ୍ମା ଆନନ୍ଦିତ ହେଉଛି ଏବଂ ସେ ପରମାନନ୍ଦ ଲାଭ କରୁଛି ସେଥିରେ ପରମାତ୍ମା ସହିତ ମିଳିତ ହେଉଛି ଏଇଟା ହେଉଛି ଆମର ପଦ ଏଇଥିପାଇଁ ପ୍ରାଚ୍ୟ ସାହିତ୍ୟକୁ ଅଧ୍ୟୟନ କରୁଛନ୍ତି ପାଶ୍ଚାତ୍ୟ ସାହିତ୍ୟମାନେ ଗୋଟେ ପ୍ରାଚ୍ୟ ବିଦ୍ୟା ଗୋଟେ ପ୍ରାଚ୍ୟ ବିଦ୍ୟା ବିଶ୍ୱବିଦ୍ୟାଳୟ ପ୍ରାଚ୍ୟ ବିଦ୍ୟାର ଗୋଟେ ବିଶ୍ୱବିଦ୍ୟାଳୟ ଆମେରିକାରେ ଅଛି ପ୍ରଥମେ ଲଣ୍ଡନରେ ଥିଲା ଏବେ ଆମେରିକାରେ ବିଦେଶୀମାନେ ଭାରତୀୟ ଭାଷାକୁ ସାହିତ୍ୟକୁ ଚିନ୍ତାକୁ ଏତେ ପରିମାଣରେ ଭଲ ପାଉଛନ୍ତି ବେଶପୋଷାକକୁ ଏତେ ପରିମାଣରେ ଭଲ ପାଉଛନ୍ତି ଯେ ସେମାନେ ଏଇଟା ଭଲ ହେଲା ଭୁଟିଲା କାରଣ